ବୋଧହୁଏ ଲଳିତା ବିଡ଼ା ଭଳିଆ ଯେମିତି ଆପଣ ଦେଖନ୍ତୁ ଟୁ ଇୟର୍ସ ହେଲାଣି ଯେମିତି କରୋନା ଭାଇରସରେ ବହୁତ କିଛି ଅର୍ଥନୀତି ବହୁତ ଦୁର୍ବଳ ହେଇଗଲାଣି ଆଉ ଅର୍ଥନୀତି ଏତେ ଦୁର୍ବଳ ହେଇଗଲାଣି ତା ଭିତରେ ବାତ୍ୟା ତା ଭିତରେ ବନ୍ୟା ଆଉ ବନ୍ୟା ଭିତରେ ମୁଁ ଆସି ପହଞ୍ଚିଛି ଧାମରାରେ ଦେଖୁଛି ଆଉ ପାଣି ଚାରିପଟେ ହିଁ ପାଣି ପାଣି ଆଉ ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି ଆଉ ସମ୍ମୁଖୀନ ହେଇଛନ୍ତି ବହୁତ ଅସୁବିଧାରେ ଅଛନ୍ତି କାହା ଘର ବୁଡ଼ି ଯାଇଛି ଆଉ କାହା ଘର ଭାଙ୍ଗି ଯାଇଛି ସେମାନେ ସ୍କୁଲ ଘରେ ଅଛନ୍ତି ମୋର ଯେତିକି ସକ୍ଷମ ପାଇଲା ମୁଁ ଏଠି ଆସିକି ଚୁଡ଼ା ଚିନି ବିସ୍କିଟ କଦଳୀ ଆଉ ମୁଁ ହେଲ୍ପ କଲି ମୁଁ ଯେତେ ସକ୍ଷମ ମାନେ ହେଲା ମୁଁ ସେତିକି ହେଲ୍ପ କଲି ଆଉ ମୁଁ ପ୍ରଶାସନକୁ ରିକ୍ୱେଷ୍ଟ କରିବି ଆଉ ସେ ଲୋକମାନେ କହୁଛନ୍ତି ବହୁତ ଜାଗାରେ ହେଲ୍ପ ମିଳିନାହିଁ ସେ ପ୍ରଶାସନ ଆସିକି ଆସି ହେଲ୍ପ କରନ୍ତୁ ଲୋକମାନଙ୍କୁ ଦୁର୍ଦ୍ଦଶାକୁ ଦୂର କରନ୍ତୁ ଆଉ ମୁଁ ଜଗନ୍ନାଥର ପ୍ରାର୍ଥନା କରିବି ଏ କରୋନା ମହାମାରୀରେ ସମସ୍ତଙ୍କୁ ରକ୍ଷା କରନ୍ତୁ ଆଉ ବାତ୍ୟାର ସମ୍ମୁଖୀନ ଯେତିକି ସବୁ ଲୋକ ହୋଇଛନ୍ତି ଧାମରାର ଅଞ୍ଚଳରେ ହୋଇଛନ୍ତି ସମସ୍ତଙ୍କୁ ଭଲରେ ଭଲରେ କରିବି ମାନେ ଭଲରେ ରଖନ୍ତୁ ଆଉ ସବୁକିଛି ଦୁର୍ଦ୍ଦଶା ଦୂର ହୋଇଯାଉ ଆଉ ମୋ ସହିତ ମୋତେ ବହୁତ ଖୁସି ଲାଗୁଛି ମୋ ସହିତ ଅଛନ୍ତି ମୋତେ ପ୍ରେମ ଭାଇ ସହଯୋଗ କରିଛନ୍ତି ଯାହା ଥ୍ୟାଙ୍କ ୟୁ ସୋ ମଚ୍ କରିବି ଆଉ ତାଙ୍କର ସୋସିଆଲ ୱାର୍କର ବହୁତ ମନ ଥିଲା ଆଉ ସେ ମୋ ସପୋର୍ଟ କରୁଛନ୍ତି ଆଉ ମୁଁ ଜଗନ୍ନାଥ ପ୍ରାର୍ଥନା କରୁଛି ତାଙ୍କ ଫ୍ୟାମିଲିକି ଆଉ ତାଙ୍କୁ ବହୁତ ଭଲ ରଖନ୍ତୁ ଏମିତି ଆଉ ଆଗକୁ ଆମେ କରିଚାଲୁ।